ଦୀର୍ଘମାସ ପରେ ଖୋଲିଛି ପୁରୀ ଶ୍ରୀମନ୍ଦିର ଆଉ ଚାଲିଛି ମହାପ୍ରଭୁଙ୍କର ଦର୍ଶନ। ଗତ 26 ତାରିଖଠାରୁ ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ୱାର୍ଡ ୱାରି ପୁରୀବାସୀ କରୋନା କଟକଣା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତିନିଟି ଦଫାରେ ପ୍ରତ୍ୟେକ ୱାର୍ଡବାସୀଙ୍କୁ 4 ଘଣ୍ଟା ଦର୍ଶନ କରିବାର ସୁଯୋଗ ମିଳୁଛି। ଆଜି ପୁରୀ ସହରର 23, 24, 25, 30, 7 ଓ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ସକାଳ 8ରୁ 12 ପର୍ଯ୍ୟନ୍ତ 23, 24 ନମ୍ବର ୱାର୍ଡବାସୀ, 12:30ରୁ 4:30 ପର୍ଯ୍ୟନ୍ତ 25 ନମ୍ବର ଆଉ 30 ନମ୍ବର ୱାର୍ଡବାସୀ। ସନ୍ଧ୍ୟା 5ରୁ ମହାପ୍ରଭୁଙ୍କର ପହୁଡ଼ ହେବ ଏବଂ ସେ ପର୍ଯ୍ୟନ୍ତ କେବଳ 7 ଓ 27 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ସନ୍ଧ୍ୟା 7ରୁ ପହୁଡ଼ ହେବା ପର୍ଯ୍ୟନ୍ତ ଯେଉଁମାନେ ପୁରୀ ସହରରେ ଭଡ଼ାରେ ରହୁଥିବେ, କର୍ମଜୀବୀ ଭାବେ କାର୍ଯ୍ୟ କରୁଥିବେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟୋକନ ଯୋଗେ ଦର୍ଶନର ସୁଯୋଗ ଦିଆଯିବ। ସମସ୍ତ ପୁରୀବାସୀ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିପାରିବେ। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ କିମ୍ବା ତୁଳସୀ ନେବେ ନାହିଁ ଓ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ଏହାଛଡ଼ା ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିବେ ନାହିଁ କି ଦୀପ ମଧ୍ୟ ଜାଳିପାରିବେ ନାହିଁ। ପାନ କି ଗୁଟ୍ଖା ଖାଇ ଛେପ ପକାଇବେ ନାହିଁ।